যেতবে শরণালয়ে মহাপ্রভু জগন্নাথଙ୍କର ନନ୍ଦୀ ଘୋଷ ରଥଯାତ୍ରା ଅନୁଷ୍ଠିତ ହୁଏ। ଆପଣମାନେ ଯେ ପୁରୀ ଯାଇଥିବେ ନିଶ୍ଚିତ ଭାବେ ସେ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖିଥିବେ। ଏତେ ସଂଖ୍ୟାରେ ଭକ୍ତ ଯେ ଆଜ୍ଞା ସୋରିଷ ଟିକେ ବୁଲିଲେ ମଧ୍ୟ ତଳେ ପଡ଼ିବ। ସେଇ କଥାକୁ ଅତି ସୁନ୍ଦର ଭାବରେ ଗୀତ ମାଧ୍ୟମରେ ଭାବ ଦର୍ଶନ ଦେଉଛନ୍ତି ପରମ ପୂଜ୍ୟ ଗୁରୁଦେବ। ଜଳ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ବରୁଣ ଗଦାର ଜୋଇ ପୁଅ ଯାଇ ବୁଲି ଚାହିଁବ। ବଡ଼ ଦେଉଳକୁ ଛାଡ଼ି ମା ଲକ୍ଷ୍ମୀ ଠାକୁରାଣୀକୁ ଛାଡ଼ି ବର୍ଷକରେ ଥରେ ମହାପ୍ରଭୁ ଜଗନ୍ନାଥ ଆଜି ଶ୍ରୀକ୍ଷେତ୍ର ସମାବାରରେ ନନ୍ଦୀ ଘୋଷରେ ଥାଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଚାଲିଛନ୍ତି ଗୁଣ୍ଡିଚା ମନ୍ଦିର। କିଭଳିଆ ସୁନ୍ଦର ଭାବ ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ। ଜଳ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ଟିକେ ମୋ ସାନ ଭାଇ ବଢ଼ିଆ ପାଇଁ ସମସ୍ତେ କରଦା ଟିକେ ଦେବେ। ଏତେ କମ୍ ବୟସରେ ଏତେ ଛୋଟ ପିଲା କେତେ ସୁନ୍ଦରିଆ ସାଉଣ୍ଡ ପରିବେଷଣ କରୁଛନ୍ତି। ଆମେ ସମସ୍ତେ କରଦା ଟିକେ ଦେବା। ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ। ଜଳ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା କରିବା ପାଇଁ ବାହାରିଛନ୍ତି। ସେତିକିବେଳେ ସତେ ଯେମିତି ଲାଗୁଛି ବିରାଟ ନନ୍ଦୀ ଘୋଷରେ କଳା ବାମନ ଟିକେ ବସି କାଠ ଧରୁଛି। କିଭଳିଆ ସୁନ୍ଦର ପୁଣ୍ୟ ଲହଡ଼ିରେ ରାଗ ଭାସୁଛି, ଜୋଇ ନନ୍ଦୀ ଘୋଷ ନାରେ ବସିଛି। କଳା ବାମନ ରୂପକୁ ଦେଖ আহা কেড়ে সুন্দর কলা ধীবর বোরান দেখবার হরিবর। জল সমুদ্রে লহড়ি আসুছি মাল মাল, জল সমুদ্রে লহড়ি আসুছি মাল মাল। महाप्रभु जगन्नाथ से अपूर्व रूप निश्चित भाव दर्शन करें। महाप्रभु जगन्नाथ नंदी घोष रथरे विजय करती से मथार गोटे विराट फूलर टाइया बाहर कर भक्त राघव दास
ପ୍ରତିବର୍ଷ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଫୁଲର ଟାହିଆ ଅର୍ପଣ କରନ୍ତି। ଭକ୍ତ ରାଘବ ଦାସଙ୍କର ସେହି ସୁନ୍ଦର ଭାବକୁ ନେଇ ଭାବ ଦର୍ଶନ ଦେଉଛନ୍ତି ପରମ ପୂଜ୍ୟ